ମୁଁ ସରିତାର ଗୋଡ଼ ଟେକି ତା ଗାଣ୍ଡି କନାରେ ଭ୍ୟାସେଲିନ୍ ମାରି ଦୁଇଟା ଆଙ୍ଗୁଠି ମାରି ବାଣ୍ଡ ଲଗେଇଲି। ସରିତା ଜାଣିପାରି ଥରିଗଲା। ମୁଁ କହିଲି, ଡରନା, ତୋ ମାମୁଁ ଘର ଆଡ଼କୁ ମୁହଁ କର, କିଛି ହବନି। ଶ୍ରଦ୍ଧା ବି ତା ଦୁଧ ଚିପି ବୁଝେଇବା ଭିତରେ ମୁଁ ଛୋଡ଼ାଟା ତା ଗାଣ୍ଡି କନାରେ ଲଗେଇ ତା ଗାଣ୍ଡିକୁ ଆଉଁସି ଗୋଟେ ଶକ୍ତ ନାଦ ମାରି ବାଣ୍ଡକୁ ଚାରି ପୂରେଇ ଦେଲି। ସରିତା ମା ଆ ଲୋ କହିଲା ବେଳକୁ ଶ୍ରଦ୍ଧା ତା ପାଟିରେ କିସ୍ କଲା। ମୁଁ ବାଣ୍ଡ ଆଗ ପଛ କରି ପୁଣି ନାଦେ ମାରି ପୁରା ମୂଳଯାଏ ବାଣ୍ଡ ମାଡ଼ିଦେଲି। ସରିତା ଆଖିରୁ ଲୁହ ବହୁଥାଏ। ଶ୍ରଦ୍ଧା ତା ପାଟିରେ କିସ୍ କରୁଥିଲା। ମୁଁ ଖୁବ୍ ଜୋରରେ କୁଟି କୁଟି ଗାଣ୍ଡି ମାରୁଥିଲି। 5 ମିନିଟ୍ ପରେ ସରିତା ଟିକେ ଶାନ୍ତ ହେଲା। ଶ୍ରଦ୍ଧା କହିଲା, ଆଣ୍ଟି ଭଲ ଲାଗୁଛି? ସେ କହିଲା, ହଁ, ଏବେ ଭଲ ଲାଗୁଛି ଯେ ଗାଣ୍ଡିଟା ପୋଡ଼ୁଛି। ଦେଖିଲୁ ମୋ ଗାଣ୍ଡି ଫାଟିଗଲା କି? ପାଇପ୍ ଆଉଦିଏ ସେକ୍ସ ଷ୍ଟୋରେଜ୍ 37। ଶ୍ରଦ୍ଧା ଦେଖିବାକୁ ଆସିଲା। ମୁଁ କହିଲି, ମୋ ପେଳ ଚୁଷ। ଶ୍ରଦ୍ଧା ମୋ ପେଳର ଗିଲକୁ ପାଟିରେ ନେଇ ଚକୋଲେଟ୍ ଖାଇଲା ପରି ଚାକୁ ଚାକୁ କରି ଚୁଷିଲା। ମୁଁ ସରିତା ଦୁଧ ଚୁଚୁମି ଧନାଧନ ଗାଣ୍ଡି ମାରି ଚାଲିଲି। 10 ମିନିଟ୍ ପରେ ସରିତା ବିଆରୁ ଆପେ ଆପେ ପାଣି ଉଛୁଳି ପଡ଼ିଲା। ମୁଁ କହିଲି, ଶାଳୀ, ତୋ ଗାଣ୍ଡି ମାରିଲେ ବି ବିଆରୁ ରସ ଝରୁଛି କାରଣ ମୁଁ ବାଣ୍ଡ କାଢ଼ି ସରିତା ପାଟି ପାଖକୁ ନେଲି। ସେ ଚାଟି ଚୁଷି ମୋ ବାଣ୍ଡକୁ ସଫା କରିଦେଲା। ଶ୍ରଦ୍ଧା ଆସି ମୋ ପେଳ ଚୁଚୁମିଲା। ଓଃ, ଅପୂର୍ବ ଅନୁଭୂତି, ଜଣେ ବାଣ୍ଡ ଚୁଚୁମିଲା ବେଳେ ଆଉ ଜଣେ ପେଳ ଚୁଚୁମିବା। ସତରେ ମୁଁ ଖୁସିରେ ଦୁହେଁ ଜଣଙ୍କ ମୁଣ୍ଡକୁ ଆଉଁସି ଦେଉଥିଲି। କିଛି ସମୟ ପରେ ସରିତା କପଡ଼ା ଆଣି ତା ବିଆକୁ ପୋଛିଲା ବେଳେ ଦେଖିଲା ତା ଗାଣ୍ଡି କନା ସାଇଡରୁ ଫାଟି ରକ୍ତ ଯୋକେଇଛି। ଶ୍ରଦ୍ଧା କହିଲା, ରାଜା, ତମେ ଆଉ ଆଣ୍ଟିଙ୍କୁ ଗେହିବନି। ତାଙ୍କ ଗାଣ୍ଡି ଫଟେଇ ଦେଲ। ତାଙ୍କ ଅବସ୍ଥା ଖରାପ କରି ଦେଲନି। ମୋତେ ଯେତେ ଗେହୁଛ ଗିହ। ସରିତା କହିଲା, ରାଜା, ମୋତେ ଟିକେ ମଦ ଦେ। ମୁଁ 3ଟା ପେଗ୍ ବନିଲି। ସମସ୍ତେ ପିଇଲୁ। ସରିତା କହିଲା, ଶ୍ରଦ୍ଧାକୁ ଗାଣ୍ଡି ମାରୁନୁ। ତାର ଚଉଡ଼ା ଗାଣ୍ଡି, ଭଲ ନାଦ ସମ୍ଭାଳିବ। ମୁଁ ଶ୍ରଦ୍ଧା ଗାଣ୍ଡିରେ ଭ୍ୟାସେଲିନ୍ ମାରିଲି। ମୋ ବାଣ୍ଡ ଖାଲି ଡେଉଥାଏ। ସରିତା ଧରି ହଲଉଥିଲା। ପୁତୁରା ଚଉଠି ରାତିରେ ଅଜନା ଝିଅ ବିଆର ଉଦ୍ଘାଟନ କଲି। ପାଇପ୍ ଆଉଦିଏ ସେକ୍ସ ଗପ। ଶ୍ରଦ୍ଧା କହିଲା, ଆଣ୍ଟି, ଗାଣ୍ଡି ମାରିଲାବେଳେ କାଟିଲା କି? ସରିତା କହିଲା, ଆରେ ସେ କିଛି ନୁହଁ, ଟିକେ କାଟିବ, ତାପରେ ମଜ୍ଜା। ଦେଖିଲୁନୁ ମୋ ଗାଣ୍ଡି ମାରିଲା ବେଳେ ଖୁସିରେ ଆପେ ଆପେ ମୋ ବିଆରସ ଉଛୁଳି ପଡ଼ିଲା। ମୁଁ ଶ୍ରଦ୍ଧା ଗାଣ୍ଡିରେ ଦୁଇଟା ଆଙ୍ଗୁଠି ପୂରେଇ ଘାଣ୍ଟୁଥିଲି। ତା ଗାଣ୍ଡି ଓ ଦୁଧ ଚିପୁଥିଲି। ସରିତା କହିଲା, ଆଉ ଡେରି କାହିଁକି? ତୋ ବାଣ୍ଡ ନାଳେଇଛି, ଏତିକି ବେଳେ ମାଡ଼ିଦେ। ମୁଁ ଶ୍ରଦ୍ଧାକୁ ଘୋଡ଼ି ବନେଇଲି। ସେ ବେଡ୍ ଉପରେ ମୁଣ୍ଡ ରଖିଲା। ସରିତା ତାକୁ କିସ୍ କରୁଥାଏ। ଦୁଇ ମାଇକିନା ଚଟା ଚଟି ହେଲା ବେଳେ ମୁଁ ଶ୍ରଦ୍ଧା ଗାଣ୍ଡି କନାରେ ମୋ ଛୋଡ଼ା ଲଗେଇ ତା ଦୁଧ ଭୁଣ୍ଡିକୁ ମଳି ମଳି ବାଣ୍ଡ ମାଡ଼ିଦେଲି। ମୋ ଛୋଡ଼ାଟା ପଶିଗଲା। ଶ୍ରଦ୍ଧା ଛଟପଟ ହେଇଗଲା। ଆଗପଟେ ସରିତା, ପଛପଟେ ମୁଁ ତାକୁ ଭିଡ଼ି ଧରିଥିଲୁ। ସରିତା କହିଲା, ମାଦୁରଚୋଦ, ନଡରି ଏକାଥରେ ମାଡ଼ିଦେ ଏ ବେଧ ଗାଣ୍ଡିରେ। ମୁଁ କହିଲି, ତୁ ରାଣ୍ଡି କଣ? ଶ୍ରଦ୍ଧା ଉପରେ ରାଗ ସୁଝଉଛୁ କି? ସରିତା କହିଲା, ତୁ ବେଧଛୁଆ କମ୍ ନୁହଁ। ଦୁହେଁ ଜଣ ଯାକ ପ୍ଲାନ୍ କରି ମୋ ଗାଣ୍ଡି ଫଟେଇ ଦେଲ। ମୁଁ କିଛି ନ ଶୁଣି ଶ୍ରଦ୍ଧାର ବିଶାଳ ପିଚାକୁ ଢୋ ଢୋ ଚାପୁଡ଼ା ମାରି ନିର୍ଦ୍ଧୁମ ଗାଣ୍ଡି ମାରି ନାଲି ପକେଇ ଦେଲି। ହାତ ଗଳେଇ ତା ଦୁଧକୁ ଚାପୁଡ଼ା ମାରିଲା ବେଳେ ତା ବଡ଼ ଦୁଧ ଦୁହେଟା ଝୁଲିବା ଦେଖି ମୋର ଗୋଟେ ବିପି ସିନ ମନେପଡ଼ିଲା। କିଛି ସମୟ ପରେ ଶ୍ରଦ୍ଧା ଏନର୍ଜିନେ କଲା। ମୁଁ ଧମାଧମ କୁଟି ଚାଲିଥାଏ। ସରିତା ଆସି ମୋ ପଛପଟେ ପେଳକୁ ଚୁଚୁମିଲା। ପାଇପ୍ ଆଉଦିଏ ସେକ୍ସ ଷ୍ଟୋରେଜ୍ 37। ଆଉଦିଏ ଯାଉନ ଗପ। ମୋ ବାଣ୍ଡ ଶ୍ରଦ୍ଧା ଗାଣ୍ଡିରୁ ବାହାରିଲା ବେଳେ ଚାଟି ଦେଉଥାଏ। ଓ ଡବଲ ମଜ୍ଜା। ସରିତା ଶ୍ରଦ୍ଧା ବିଆରେ 3ଟା ଆଙ୍ଗୁଠି ପୂରେଇ କଚ୍ କଚ୍ କରୁଥିଲା। ରୁମ୍ଟା ଖଚ୍ ଖଚ୍ ଫଟାକ ଚୁ ଚା ହେ ହା ହା ସାଉଣ୍ଡରେ କମ୍ପୁଥିଲା। ଶ୍ରଦ୍ଧା କହିଲା, ଆଲୋ ସରିତା, ବେଧ କଣ ମୋ ବିଆରେ ହାତ ପୂରେଇ ଦବୁ ନା କଣ? ଆଲୋ ରାଣ୍ଡି, ମୋ ବିଆ ମେଲା ହେଇଗଲେ ଏ ମାଗିହା ଆଉ କୋଉ ବିଆ ଖୋଜିବ? ଟୋକାକୁ ପଟେଇ ଦିନ ରାତି ଟୋ ଗିହା ଖାଉଛୁ। ସରିତା କହିଲା, ତୋ ମାକୁ ଡାକୁନୁ, ମୋ ରାଜା ଗେହିବ। ତୋ ବିଆ ଆଉ ମେଲା ହେଇନି ଅଛି। ରାଜାର ଘୋଡ଼ା ବାଣ୍ଡ ପଶି ପୁରା ମେଲା ପରା। ମୋ ହାତ ପରା ଆପେ ଆପେ ପଶି ଯାଉଛି। ରାଜାରେ ମୋ ଟୋକା ଗୋଇତା ଫାଡ଼ିଦେ ଏ ବେଧର ଗାଣ୍ଡି। ଘୋଡ଼ା ଗେହି ମୋ ସାଙ୍ଗରେ ଭାଗ ବସୁଛି। ମୁଁ ନେ ଲୋ ଶାଳୀ, ତୋ ମା ବିଆରେ ଗିହା। ତୋ ଗାଣ୍ଡି ଫାଟିଲା ଆଜି ଲୋ ଗଡ଼ା ଗେହି।
ଦେ ସରିତା ବେଧ ତୋ ହାତ ପୂରେଇ ଦେ ଏ ବେଶ୍ୟା ବିଆରେ। ତା ବିଆ ଓ ଗାଣ୍ଡି ସବୁ ଫାଡ଼ି ମେଲା କରିଦବା ଆଜି। ସରିତା ଖୁବ୍ ଜୋରରେ ହାଟରେ ଖେଞ୍ଚି ଖେଞ୍ଚି ଶ୍ରଦ୍ଧା ବିଆରେ ମାରୁଥିଲା। ମୁଁ ତ ହୁଁ ହେ ତୋ ମା ବିଆ, ତୋ ଭଉଣୀର ଫ୍ରେ ଦନ୍ତେଶ ବିଆ ଓ କି ଗାଣ୍ଡି ବେ ଶ୍ରଦ୍ଧା କହିଲା ମାର, ମାର ମୋ ବିଆରୁ ପୁନି ଝରିବ। କନ୍ ପୁରା ଛିନ୍ ଛତର ଗାଣ୍ଡି ମାରୁଛୁ ରେ, ମାର ଆହୁରି ଜୋର, ଦେ ଫାଡ଼ି ଦେ, ଆହୁରି ନାଦି କି ଗାଣ୍ଡି ମାର ବେ, ଝରିବ ରେ ଝରିବ। ମା ଆଲୋ ହୋ ଓ ଦଣ। ଶ୍ରଦ୍ଧା ବିଆରୁ କସାଙ୍ଗେ ରୁ ବେଶୀ ବିଆରସ୍ ଉଛୁଳି ପଡ଼ିଲା। ସରିତାର ହାତ ମୁହଁ ତାଦୁଧ ସବୁଆଡ଼େ ରସ୍ ଲାଗି ବୋହିଗଲା। ମୁଁ ବାଣ୍ଡ ମାଡ଼ ଜାରି ରଖିଲି। ଶ୍ରଦ୍ଧା ଧଇଁ ସଇଁ ହେଇଗଲା। ସରିତା କହିଲା, ମାଗିହା ତାକୁ ଟିକେ ରେସ୍ତ ଦେ, ଆମ ପାଟିରେ ପୁରା। ମୁଁ ତ ପରା ମୁଡ଼ରେ ଥିଲି। ସରିତା ପାଟିରେ ବାଣ୍ଡ ପୂରେଇ ତା ତଣ୍ଟି ଯାଏ ମାଡ଼ିଲି। ସେ ଖଁ ଖଁ ହେଇ କାଶିଲା। ମୁଁ ତା ମୁଣ୍ଡକୁ ହାଟରେ ଧରି ମାଡ଼ୁଥାଏ। ଶାଳୀର ପାଟିରେ ମୋ ବାଣ୍ଡ ଖୁନ୍ଦି ହେଇ ପଶୁଥାଏ। ତା ଗାଲରେ ଢୋ ଢୋ ଚାପୁଡ଼ା ମାରି ବାଣ୍ଡ ମାଡ଼ୁଥାଏ। ତା ନାକକୁ ଚିପି ଧରି ତା ନିଶ୍ୱାସ ବନ୍ଦ କଲି। ସେ ଆକରି ନାଳ ଯାକ ଢୋକିଦେଲା। ଶ୍ରଦ୍ଧା କହିଲା, ତା ପାଟି ବି ଚିରିଦେ ରାଜା, ତୋ ପେଳକୁ ବି ମାଡ଼ିକି ପୂରେଇ ଦେ, ବେଧ ଦରବୁଢ଼ୀ ହେଲାନି। ଏତେ ଗଲୁ ସରିତା ଆଖିରୁ ଲୁହ ଓ ପାଟିରୁ ନାଳ ଗଡ଼ିଯାଉଥାଏ। ଶ୍ରଦ୍ଧା ମୋବାଇଲ ଆନି 2-4ଟା ଫଟୋ ନେଲା। ସରିତା ଗଁ ଗଁ ହେଲା। ମୁଁ ତାକୁ ଛାଡ଼ିଦେଲି। ପାଇପ୍ ଅଉଦିଏ ସେକ୍ସ ଷ୍ଟୋରିଜ୍ 37। ମୋ ବାଣ୍ଡ ଭୟଙ୍କର ରୂପ ଧରି ତଳ ଉପର ଛାଟି ହେଇ ପୁରା ଆକ୍ରମଣ କରିବା ମୁଡ଼ରେ ମୁଁ କହିଲି, ଆସ ଏବେ ଦୁଏ ବେଧଙ୍କୁ ଏକାଠି ଗେହିବି। ଶ୍ରଦ୍ଧାକୁ ଚିତ କରି ଶୁଆଇଦେଲି। ସରିତା ତା ଉପରେ ମୁହଁ ମାଡ଼ି ଗାଣ୍ଡି ଟେକି ଶୋଇଲା। ମୁଁ ଶ୍ରଦ୍ଧା ଗୋଡ଼ ଟେକି ତା ବିଆରେ ବାଣ୍ଡ ପୂରେଇ ଗେହିଲି। 8-10 ଷ୍ଟ୍ରୋକ୍ ମାରି ସରିତା ଗାଣ୍ଡିରେ ପୂରେଇ କୁଟିଲି। ପୁଣି 8-10 ନାଦ ପରେ ଶ୍ରଦ୍ଧା ଗାଣ୍ଡିରେ ଗେହିଲି। 10 ମିନିଟ୍ ପରେ ତାଙ୍କୁ ବାଣ୍ଡ ଓ ପେଳ ଚଟେଇଲି। ପୁଣି 15 ମିନିଟ୍ ବିଆ, ଗାଣ୍ଡି, ଗାଣ୍ଡି, ବିଆ ଅଦଳ ବଦଳ କରି ଗେହିଲି। ଶ୍ରଦ୍ଧା ବିଆରୁ ପାଣି ଖସିଗଲା। ମୁଁ କହିଲି, କୋଉ ବେଧ ମୋ ବାଣ୍ଡରୁ ପାଦୁକ ପାଇବ? ଦୁଏ ଜଣ ଯାକ କହିଲେ, ମୁଁ ଉଠିଯାଇ ଦୁଏ ଜଣଙ୍କୁ କହିଲି, ଆ କର। ବାଣ୍ଡ ଛୋଡ଼ି ହଲେଇ ହଲେଇ ବାଣ୍ଡ ମୂଳରୁ ଚିପି ଧରି ପ୍ରଥମେ ସରିତା ପାଟିରେ ଦୁଏ ପିଚକାରୀ, ତାପରେ ଶ୍ରଦ୍ଧା ପାଟିରେ ଦୁଏ ପିଚକାରୀ, ଏମିତି 12 ଥର ଦୁହିଁଙ୍କୁ ବାଣ୍ଟି କି ବୀଜ ଦେଲି। ଶ୍ରଦ୍ଧା ଅଧିକ ଖାଇବ ବୋଲି ଖପ୍ କିନା ମୋ ବାଣ୍ଡକୁ ପାଟିରେ ପୂରେଇ ଆଇସ୍କ୍ରିମ୍ ପରି ସୋଷାଡ଼ି ନେଲା। ସରିତା ମୋ ପେଳକୁ ଚୁଷିଲା। ତାପରେ ମୁଁ ରେଗୁଲାର ଦୁହିଁଙ୍କୁ ଗେହିଲି। ଶ୍ରଦ୍ଧାର ମା ଓ ଭଉଣୀଙ୍କୁ ବି ଗେହିଲି। ଜବ୍ କଲା ପରେ ଶ୍ରଦ୍ଧା ଭଉଣୀ ଗୋଲ୍ଡିଛଦ୍ମ ନାମକୁ ବାହାହେଇ ନିର୍ଧୁମ୍ ଗେହୁଛି। ମୋ ବାଣ୍ଡ ଏବେ 10 ଲମ୍ବା ହେଇ ଗଲାନି। ସରିତା ଦୁଧ 36 ହେଇ ଓହଳି ପଡ଼ିଲାନି ଓ ଶ୍ରଦ୍ଧାର 38 ହେଇ ଗଲାନି। ସମୟ ସୁବିଧା ଦେଖି ସମସ୍ତଙ୍କୁ ଗେହୁଛି। ପାଇପ୍ ଅଉଦିଏ ସେକ୍ସ ଷ୍ଟୋରିଜ୍ 37। ଅଉଦିଏ ସେକ୍ସ ଗପ ଷ୍ଟୋରି ପଢ଼ି କମେଣ୍ଟ ନିଶ୍ଚୟ ଦେବେ। ଧନ୍ୟବାଦ। ବିଦ୍ରୋହ ଏହି କାହାଣୀ ଓ ଏଥିରେ ଥିବା ଚରିତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ